ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁଙ୍କୁ ସାକ୍ଷାତ ସେହି ପରମ ବ୍ରହ୍ମର ସ୍ୱରୂପ କୁହନ୍ତି। ଗୁରୁ ହେଉଛନ୍ତି ସେହି ଜ୍ଞାନର ଦର୍ପଣ, ଯିଏକି ଅଜ୍ଞାନର ଅନ୍ଧକାରରୁ ଆମକୁ ବାହାର କରି ଜ୍ଞାନର ଆଲୋକରେ ଆମକୁ ପ୍ରକାଶିତ କରିଥାନ୍ତି। କୁହାଯାଏ, ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, ଯିଏକି ଆମକୁ ଉଚିତ ଅନୁଚିତର ଶିକ୍ଷା ଦେଇ ଆମର ଲାଳନ ପାଳନ କରି ଆମ ଜୀବନରେ ଅନୁଶାସନର ଶିକ୍ଷା ଦେଇଥାନ୍ତି। ଏହା ମାତା ପିତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥାଏ ନିଜ ସନ୍ତାନର ଉଚିତ ଚରିତ୍ର ଗଠନ କରିବାରେ। ସୁଗୁଣ, ସୁବିଚାର, ସକାରାତ୍ମକ ଚିନ୍ତା, ଶାନ୍ତ, ଧୈର୍ଯ୍ୟ, ସତ୍ୟ, ମଧୁର ବାଣୀ, ସୁବ୍ୟବହାର ଇତ୍ୟାଦି ସଂସ୍କାରୀ ଏବଂ ଚରିତ୍ରବାନ ବନାଇବା। ଯେତେବେଳେ ସେ ସନ୍ତାନ ବଡ଼ ହୋଇ ଏକ ଯୁବକ ହେବ, ସାଙ୍ଗସାଥିରେ ମିଶି କିଛି ଭୁଲ କରିବା ପୂର୍ବରୁ ସେ 10 ଥର ଭାବିବ ମାତା ପିତା ଶିଖାଇଥିବା ଅନୁଶାସନର ମର୍ଯ୍ୟାଦା କ'ଣ। ଯଦି ମାତା ପିତା ନିଜ ସନ୍ତାନର ଉତ୍ତମ ଚରିତ୍ର ଗଠନ କରିପାରନ୍ତି, ତେବେ ସେହି ସନ୍ତାନ ନିଜ ମାତା ପିତାଙ୍କର ସମ୍ମାନ ପାଇଁ କିଛି ଭୁଲ କରିବା ପୂର୍ବରୁ ନିଜର ମର୍ଯ୍ୟାଦାର ପାଳନ ସର୍ବଦା କରିଥାଏ।